भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। कृष्णाय वासुदेवाय देवकी नंदनाय च नंद गोपकुमाराय गोविंदाय नमो नमः। जय शिशुअनंत राजा राम जय सत्य सनातन कल किराम जय शिशुअनंत राजा राम जय सत्य सनातन कल किराम जय शिशुअनंत राजा राम जय सत्य सनातन कल किराम जय शिशुअनंत राजा राधे राधे जय सत्य सनातन कल किराम जय शिशुअनंत राजा राम जय सत्य सनातन कल किराम जय शिशुअनंत राजा राम जय सत्य सनातन कल किराम जय शिशुअनंत राजा राम जय सत्य सनातन कल किराम जय शिशुअनंत राजा राम जय सत्य सनातन कल किराम परमाराध्य परम प्रेममय चिन्मय चिदिघन चिदानंद रूपी मोर गुरुदेव विश्व प्रेमी बलियांकर अभयचरणारविंदरे ए सेवक विनम्र प्रणाम निवेदन करुचि। मोर इष्ट भगवान क्षीराब्दि साई शिशुनंद प्रभु जगतर नाथ जगन्नाथ स्वरूप विनम्र प्रणाम निवेदन करुचि। अगणित भगवत पिपासु को ए सेवक प्रणाम निवेदन करुचि। आमे भावरे भागवतरे गोटी कथा गत अध्याय रे श्रवण करथिले जेउ राजा चित्रकेतु निजर अहंकार बळरे निजे शिवंकु मध्ये अपमानित करथिले पुणी तांकु अभिशाप देथिले पार्वती कि तुम्हें जो भाई मनोवृत्ति रखी राक्षस मनोवृत्ति रखी तुम्हें कथबार्ता करुच तेणुक परवर्त समय तुम्हें राक्षस जन्म हो किए हे ना वृत्रासुर मन तोहर निज गुरु उद्धव केते तु पचारु ये मन हूँ प्रथम गुरु आपण मैंने देखो हाथ मन द्वारा परिचालित होती मन दुर्बल रही जाइए आपड़ देखिए जिते बड़ कार्य करा कहीं निष्फल कारण मन दुर्बल अच्छी ना पाखरे पछे न थाउ धन पाखरे पछे न थाउ धन मनरे अच्छी बल मनर बले करी पारे मु दुनिया टळमळ देखु पाखरे धन नाही
କିନ୍ତୁ ମନର ବଳରେ, ମନର ବଳ, ମନ ମାନସିକତାର ବଳ ଏମିତି ଯେ ଦୁନିଆକୁ ମଧ୍ୟ ଆପଣ ଟଳମଳ କରିପାରିବେ। ଏ ମନକୁ ସ୍ଥିର କରିବା ପାଇଁ, ମନକୁ ସଂଯମିତ କରିବା ପାଇଁ, ମନକୁ ସେ ମନ ମୋହନଙ୍କ ପାଖରେ ଲଗାଇବା ପାଇଁ ଅନେକ ମୁନି ଋଷିମାନେ ଆସିଛନ୍ତି, ଅନେକ ଗୁରୁମାନେ ଆସିଛନ୍ତି, ସେହି ଶିକ୍ଷା ଦେଇଛନ୍ତି ମନକୁ କେମିତି ତାଙ୍କ ପାଖରେ ନିବେଶ କରାଯାଇପାରିବ। ଇଏ ମନକୁ ନିବେଶ କରିବ, ଇଏ ଗୋଟେ ଛୋଟିଆ କଥା ନୁହଁ, କିମ୍ବା ଇଏ ଗୋଟେ ବଡ଼ କଥା ନୁହଁ, ଇଏ ତାଙ୍କ ପାଇଁ ଛୋଟିଆ କଥା ନୁହଁ। ଯେଉଁମାନେ ଗୁରୁ ଗୁରୁଜନ ମାନଙ୍କୁ ମାନନ୍ତି ନାହିଁ, କିମ୍ବା ମନରେ ନମ୍ରତା ନଥାଏ, ତାଙ୍କ ପାଇଁ ଭଗବାନ ବିଶେଷ ଦୂର। ଯାହାଙ୍କ ପାଇଁ ବିଶେଷ ଦୂର ସେଇମାନେ ହିଁ ଜଣେ ଜଣେ ଏ ସମାଜ ପାଇଁ ଚିତ୍ରକେତୁ ସ୍ୱରୂପ। ତେଣୁ ଏଇ ମନକୁ ଯଦି ଆମେ ନିୟତରେ ନ ରଖିବା, ମନ ସବୁବେଳେ ଭାଗବତ ବୁଝୁନୁ ସିଧାସଳଖ ଗୋଟେ କଥା, ଏ ମନ ସ୍ୱଭାବେ ଚଞ୍ଚଳ କେବେ ହେ ନ ରହେ ନିଶ୍ଚଳ, ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ, ମଧୁ ଗଳୁଛି ମକରନ୍ଦ। ମନ ହଉଛି କ'ଣ, ଏ ମନ ସ୍ୱଭାବେ ଚଳଚଞ୍ଚଳ, ଖାଲି ଏମିତି ଚଳଚଞ୍ଚଳ ହଉଥିବ, କେବେ ହେ ନ ରହେ ନିଶ୍ଚଳ, ସେ ନିଶ୍ଚଳ ରହିବନି। ଘୋଡ଼ା ଯେଭଳି ଚଳଚଞ୍ଚଳ, ଘୋଡ଼ା ଧପଡ଼ ଧପଡ଼ ଚାଲିବ ଚଳଚଞ୍ଚଳ, ତା ପାଇଁ କ'ଣ ଦରକାର ନା ଲଗାମ ଦରକାର। ଇଏ ପ୍ରତିଟି ଜୀବନ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପିଲା ଛୁଆମାନଙ୍କ ପାଇଁ ଲଗାମଟିଏ ଦରକାର। ସେ ଲଗାମ କିଏ ନା ଗୁରୁ, ସେ ଲଗାମକୁ ଧରିବେ, ଲଗାମକୁ ଆଉ କିଏ ଧରିପାରିବେ ନାହିଁ, ଗୁରୁ ଧରିପାରିବେ। ଯଦି ଆପଣଙ୍କର ଜୀବନରେ ଆପଣଙ୍କ ପୁତ୍ର ଏବଂ କନ୍ୟାକୁ ଯଦି ମଣିଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉତ୍ତମ ଗୁରୁଙ୍କ ପାଖରେ ସେଇ ମନରୂପୀ ଚଞ୍ଚଳ ମନକୁ ଲଗାମ ଲଗାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଚାଲିବ ସତ, ଦୌଡ଼ିବ ସତ, କିନ୍ତୁ ବାଟରେ ଦୌଡ଼ିବ, ବାଟରେ ନୁହଁ। ପ୍ରିୟ ସଜ୍ଜନ, ଏହି ମଣିଷ ଜୀବନ ଏହି ମନକୁ ନେଇ କେତେବେଳେ ଭୁଲ କରେ, କେତେବେଳେ ଠିକ୍ କରେ, କିନ୍ତୁ ଉଦ୍ଦେଶ୍ୟ ଥାଏ ମହତ, ଆଉ ସେଇ ମହତ ଉଦ୍ଦେଶ୍ୟରେ ହିଁ ସେ ସବୁକିଛି ସଫଳ କରିପାରେ। ଭାଗବତରେ ଆମେ ଗୋଟେ ପରେ ଗୋଟେ ଦିନ ଆଗକୁ ଚାଲୁଛନ୍ତି। ଭାଗବତର ଅନେକ ପ୍ରସଙ୍ଗକୁ ଏ ଗୋପାଳ ଯେଭଳି ଭାବରେ ଜାଣିଛି, ଭଲ ହଉ ମନ୍ଦ ହଉ, ସେ ଗୁରୁଙ୍କର କୃପାରୁ, ଗୋବିନ୍ଦଙ୍କର କୃପାରୁ, ଆପଣମାନଙ୍କର ଏଇ ଗୁରୁଜନମାନଙ୍କର, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ଆଶୀର୍ବାଦରୁ କହି ଚାଲିଛି ଏ ସେବକ। ସେ ଆପଣମାନଙ୍କର ଆଶୀର୍ବାଦ ସେଇଭଳି ଥାଉ, ଆପଣମାନଙ୍କର ଭଲ ପାଇବା ମଧ୍ୟ ସେଇଭଳି ଥାଉ, ଯଦ୍ୱାରା କି ଏ ସେବକ ମନ ଭିତରେ ଥିବା ସେଇ ଯୁବପିଢ଼ିମାନଙ୍କ ପ୍ରତି, ଆଜିର ପରିବାର ପ୍ରତି, ଆଜିର ସମାଜ ପ୍ରତି ଯେଉଁ କଥା ରହିଛି, ସେଇ କଥାକୁ କେମିତି ଆମେ ସୁଧାରି ପାରିବା, ଆମ ଜୀବନକୁ ଆମ ପରିବାରକୁ ହସେଇ ପାରିବା। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ। ଭାଗବତରେ ଷଷ୍ଠ ସ୍କନ୍ଦରେ ଅଷ୍ଟାଦଶ ଅଧ୍ୟାୟରେ ଆପଣମାନେ ଭଲ ଭାବରେ ଜାଣିଥିବେ, ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ, ହେ ଶୁକଦେବ, ହେ ପରୀକ୍ଷିତ, ତୁମେ ଆମ ଜୀବନରେ ଆସିଯାଅ, ଆମକୁ ତୁମେ କରିଦିଅ ପରୀକ୍ଷିତ, ଆମକୁ ତୁମେ କରିଦିଅ ସେଇ ଶୁକଦେବଙ୍କର ଶିଷ୍ୟ। ପ୍ରତିଟି ସମୟରେ, ପ୍ରତିଟି ଯୁଗାନ୍ତରେ ଗୁରୁମାନେ ଆସନ୍ତି ଆମକୁ ଉତ୍ତମ ପଥ, ଉତ୍ତମ କଥା କହିବା ପାଇଁ। ଏଠି ଭାଗବତ କହୁଛନ୍ତି, ଶୁକଦେବ କ'ଣ କହିଲେ, ଶୁକ କହନ୍ତି ହରିସିତେ ଆନନ୍ଦେ ଶୁଣ ପରୀକ୍ଷିତେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଆନନ୍ଦେ ଶୁଣ ପରୀକ୍ଷିତେ
ज्ञानंदे सुना परीक्षिते गोविंद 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 मधु पड़ोछि मकरंद इतिनी कन्याटी ताहार पुत्रर नाम सुन तार गोविंद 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 पदु गड़ुछि मकरंद दीति कौन करी दीतिर कथा आसला ये कश्यप ऋषि जी पत्नी दीति जिते दुई पुत्र मरीगले आपण मैने जाथ से दुई पुत्र किए हिरण्याक्ष हिरण्यकश्यप ये मध्य दुई पुत्र थे किंतु एठी सबिता पत्नी पृष्णी होई व्याहुति सावित्री जे त्रयी ये तीनी कन्याटी ताहार पुत्र नाम सुन तार पुत्र नाम कौन भागवत कहते पदटा पढ़ीदवा बढ़िया सुंदर पदटा भगर पत्नी सिद्धि नाम ता पुत्र विभु महिमान गोविंद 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 पदु गड़ुछि मकरंद प्रभु आशीष तारि नाम कन्या ए बरा रो जन्म गोविंद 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 पदु गड़ुछि मकरंद ये भली सब नाम गुड़िक से कहीं नाम सब दिखाई ये सब नाम गोटी गोटे प्रभाव रही तेणु ये से गोटे इंद्र को मारवाई गोटे व्रत कले कश्यप ऋषि कश्यप रूपी कुशवन व्रत कले किए ना दीति कले व्रत कहीं व्रतरे जमी मन चंचल हुए स्थिर नम्रता भाव आणवाई से व्रत करे व्रतटा कहीं स्थिर एवं नम्रता भाव आण दीति व्रत पालन कले किंतु नियम नक व्रत निष्फल हो गला प्रति व्रत गोटे नियम थाए जदि व्रतरे आम नियम पालन कर पारिबा से व्रत मध्य निष्फल हो जाए किंतु आपण उपवास रहिबे नाही वर्तमान समय किसी खाइबे खाइबे तापर उपवास करी उपासना तांकु प्रतिक्षण रे प्रार्थना करिबे ताही होची उपासना ये परिपरखी भागवत कहउचंती जे जुग जुग धरी ए संसार को गुरु माने आसी थली केवल सेहिती पाई आम भीतर एक दिव्य ज्ञान को दिव्य चेतन को सृष्टि करिबा पाई नहेथिले आपण माने देखंदु प्रभु रामचंद्र रामचंद्र हे कि थिले प्रभु रामचंद्र होचंती वशिष्ठंकर शिष्य हेले भी दिने जंगल भितरे राक्षस मानुंको मारिबा पाई विश्वामित्र आसी पहुंची गले विश्वामित्र आसी जेबे पहुंची गले दशरथंक पाखर गले दशरथंकु कहले जे तुमर दुई पुत्र को ना दशरथ पहुंची गला परे दशरथ देखिदेले विश्वामित्रंकु प्रणाम कले जी विश्वर भितर जी डाक आनी बसईले कह मु बसापी आसली मुझे कम आश्वामित्र कहे कह कौन कहतु आज्ञा मणि विश्वामित्र कहले मोर तुम दुई पुत्र को मो सांगरे पठाइब कौन मो दुई पुत्र सांगरे पठाइब देखु से गुरु परंपरा टी कि
ବଶିଷ୍ଠଙ୍କର ଶିଷ୍ୟ ହେଲେ ବି ବିଶ୍ୱାମିତ୍ର କହୁଛନ୍ତି ନେବା ପାଇଁ। ସେଦିନ ଯେତେବେଳେ ଆଜ୍ଞା ନେବା ପାଇଁ ବଶିଷ୍ଠଙ୍କ ପାଖକୁ ଯାଇଛନ୍ତି ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସେଇ ସମୟରେ ବଶିଷ୍ଠ କହିଛନ୍ତି ଯେ ନିଶ୍ଚିତ ଭାବରେ ତୁମେ ପୁତ୍ରକୁ ତୁମ ପୁତ୍ରକୁ ତାଙ୍କ ସହିତ ପଠାଇ ପାରିବ, କାରଣ ସେ ହେଉଛନ୍ତି ବିଶ୍ୱାମିତ୍ର, ବିଶ୍ୱର ମିତ୍ର, ସେ ଯାହା ବି କହିବେ, ଯାହା ବି କରିବେ, ନିଶ୍ଚିତ ଭାବରେ ମଙ୍ଗଳ କରିବେ। ଆଶ୍ଚର୍ଯ୍ୟର କଥା, ତାହେଲେ ଏଭଳି କଥା କହିଲେ ହଁ। ଏଠି ଆମେ ଗୋଟିଏ କଥା ଶିଖିପାରିବା ଯେ ଜଣେ ଗୁରୁଙ୍କର ଶିଷ୍ୟ ହେଇଥିଲେ ମଧ୍ୟ ଆଉ ଜଣେ ଗୁରୁଙ୍କ ପାଖକୁ ଯାଇପାରିବ ଏବଂ ସେ ଗୁରୁଙ୍କୁ ସମ୍ମାନ ଦେଇପାରିବ। ଯଦି ସେ ବିଶ୍ୱମିତ୍ର ମାନେ ବିଶ୍ୱାମିତ୍ରଙ୍କ ଭଳି ହେଇଥିବ, ଯେ ବିଶ୍ୱର ମିତ୍ରତା କାମନା କରୁଥିବ, ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଦୁଇ ଜଣ ବିଶ୍ୱାମିତ୍ରଙ୍କ ସହିତ ଜଙ୍ଗଲକୁ ଯାଉଛନ୍ତି। ରାମଚନ୍ଦ୍ର ଶାନ୍ତ, ଧୀର, ପ୍ରତିଟି କଥାକୁ ଶୁଣୁଥାନ୍ତି। ବିଶ୍ୱାମିତ୍ର ଡାକିକି ଆଣି ତାଙ୍କୁ ଜାଣିଛନ୍ତି, ଜାଣିପାରୁଛନ୍ତି ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ବିଷ୍ଣୁ। କିନ୍ତୁ ଏ ମର୍ତ୍ତ୍ୟ ମଣ୍ଡଳରେ ଯିଏ ବି ଜନ୍ମ ହବ ନା, ନିଶ୍ଚିତ ଭାବରେ ଜଣେ ଉତ୍ତମ ମାର୍ଗଦର୍ଶକୁ ବାଛିବା ପାଇଁ ପଡ଼ିବ, ଯିଏ ତମକୁ ଭଲ ବାଟ ଦେଖାଇ ପାରିବ। ଭଲ ମାର୍ଗ ଦେଖାଇବ କିଏ ନା ଗୁରୁ ହିଁ ଦେଖାଇବେ। ଭଲ ମାର୍ଗକୁ ଅନୁସରଣ କରିବ କିଏ ନା ଉତ୍ତମ ଶିଷ୍ୟଟି ଅନୁସରଣ କରିବ। ଯଦି ଏ ପଥକୁ ଅନୁସରଣ କରିବା ପାଇଁ ସେ କହୁଛନ୍ତି ପ୍ରଭୁ ରାମଚନ୍ଦ୍ର, ଆଜି ମନେ ମନେ ଚିନ୍ତା କରୁଛନ୍ତି ଯେ ଗୁରୁମାନେ ମଧ୍ୟ ଏଭଳି ଅଛନ୍ତି ଯିଏକି ବଡ଼ ବଡ଼ ଯୋଦ୍ଧା ମଧ୍ୟ କରିପାରନ୍ତି। ଜଙ୍ଗଲ ଭିତରେ ଶାନ୍ତ ପରିବେଶରେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ଯୁଦ୍ଧାସ୍ତ୍ର ବିଦ୍ୟା ଶିକ୍ଷା ଦେଉଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି। ଟିକେ ସଜ୍ଜନ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଗୋଟିଏ କଥା ଆପଣମାନଙ୍କୁ ପୂର୍ବରୁ ମଧ୍ୟ ସେବକ କହିଥିଲା ଯେ ତୁମେ ଗୁରୁ ଏବଂ ଗୋବିନ୍ଦଙ୍କ ପାଖରେ ନିଜର ହୃଦୟକୁ ସରଳ କରିଦିଅ। ଛୋଟ ପିଲା ଭଳି ଛୋଟ ପିଲା ତାଙ୍କ ଆଗରେ ହେଇଯାଅ। ପରିଶ୍ରମ କରି କରି ଯେତିକି ବାଟ ନ ଯାଇପାରିଛ, ଯାହା ପାଇ ନ ପାରିଛ, ତାହା ହିଁ ତମକୁ ସେ ଦେଇଦେବେ। ବିଶ୍ୱାମିତ୍ର କହିଲେ ଯେ ମୁଁ ଅନେକ ଅସ୍ତ୍ର ରଖିଛି, ସେ ଅସ୍ତ୍ରକୁ ମୁଁ ତମ ଦୁହିଁଙ୍କୁ ଦେଇଦେବି। ଆଖି ନେଇଲେ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କ ନା, ସିଏ କହିଲେ ଆମେ ତ ଗୁରୁଦେବ, ଆମେ ସେଭଳି କିଛି ପରିଶ୍ରମ କରିନାହୁଁ ଯାହାଫଳରେ କି ଆପଣ ସବୁ ଅସ୍ତ୍ର ଗୁଡ଼ିକ ଦେଇଦେବେ। କହିଲେ ତମେ ବହୁତ ପରିଶ୍ରମ କରୁଛ, ତୁମ ବ୍ୟବହାର ତୁମ ଆଚରଣ ପାଇଁ ମୋ ମନ ଆଜି କହୁଛି ମୁଁ ତମକୁ ସବୁକିଛି ଦେଇଦେବି। ଏବଂ ତାହା ମଧ୍ୟ ଦେଲେ, କହିଲେ ଏ ଯାହା ତମେ ନେଲ ତମ ଭବିଷ୍ୟତରେ କାର୍ଯ୍ୟରେ ଆସିବ। ଭବିଷ୍ୟତରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବିଷ୍ୟତରେ ଯାହା ଯାହା ସିଏ କରିଛନ୍ତି, ଯେଉଁ ଯୁଦ୍ଧ କରିଛନ୍ତି, କିମ୍ବା ରାବଣଙ୍କ ସହିତ ମଧ୍ୟ ଲଢ଼ିବା ପାଇଁ ମଧ୍ୟ ସାହସ ବାନ୍ଧିଛନ୍ତି, ଆମେ ଗୋଟିଏ ପକ୍ଷରେ ଭଗବାନ କହିବା, ହଁ ଭଗବାନ, କିନ୍ତୁ ଏ ଅସ୍ତ୍ରକୁ ଦେଇଛନ୍ତି କିଏ ନା ଜଣେ ଗୁରୁ ଦେଇଛନ୍ତି।
ଗୁରୁଙ୍କର ବାଣୀ ହେଉଛି ଏତେ ମଧୁର ଯେ ଯୋଉ ମଧୁରତାକୁ ଅନୁଭବ କରି ଜୀବନ ଆଗେଇ ଯାଏ। କିନ୍ତୁ ରାମଚନ୍ଦ୍ରଙ୍କର ପ୍ରଶ୍ନ ହେଲା ଯେ ମୁଁ ଏତ ଏତେ ପରିଶ୍ରମ ଆମେ କରିନୁ, ହେଲେ ଆପଣ କାହିଁକି ଏ ଦିବ୍ୟାସ୍ତ୍ରକୁ ଆମକୁ ଦେଇଦେବେ। ବିଶ୍ୱାମିତ୍ର ହସିଦେଲେ, କହିଲେ ତୁମମାନଙ୍କର ବ୍ୟବହାର ଓ ଆଚରଣକୁ ଦେଖିଦେଲେ, ତୁମମାନଙ୍କର କଥା ଶୁଣିଦେଲେ ମୋତେ ଲାଗିଲା ଇଏ ଅସ୍ତ୍ରଶସ୍ତ୍ର ଦିବ୍ୟାସ୍ତ୍ର ତୁମେ ହିଁ ପାଇବାର ଯୋଗ୍ୟ। ପ୍ରିୟ ସଜ୍ଜନ, ଆପଣ ଗୋଟେ କଥା ଭାବିବେ ଯେ ରାମଚନ୍ଦ୍ର କାହିଁକି ଦେଲେ ଦିବ୍ୟାସ୍ତ୍ର? ବିଶ୍ୱାମିତ୍ର ରାମଚନ୍ଦ୍ରକୁ କାହିଁକି ଦେଲେ ଦିବ୍ୟାସ୍ତ୍ର? କେବଳ ଗୋଟିଏ କଥା, ତାଙ୍କ ଭିତରେ ରାମଚନ୍ଦ୍ରଙ୍କ ଭିତରେ ସରଳତା ରହିଛି। ଭଗବାନଙ୍କ କଥା ଆମେ କହିବା, ସେ ଭଗବାନ ବୋଲି ତାଙ୍କୁ ଦେଇଦେଲେ ନା ନା, ଏ ସାରା ସଂସାରକୁ ଯେଉଁମାନେ ବି ଆସିଛନ୍ତି ଗୋଟିଏ ମର୍ଯ୍ୟାଦାପୂର୍ଣ୍ଣ ମର୍ଯ୍ୟାଦା ପାଇଁ ସେ ଆଗକୁ ଯାଇପାରିଛନ୍ତି। ତେଣୁ ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଭାବନା, ଯେଉଁ ଚିନ୍ତନ ଥିଲା, ସେଇ ଚିନ୍ତନ ପ୍ରଭାବ ପଡ଼ିଲା ତାଙ୍କ ଗୁରୁଙ୍କ ଉପରେ, ମାନେ ବିଶ୍ୱାମିତ୍ରଙ୍କ ଉପରେ। ଆଜି ବି ଆମେ ଚିନ୍ତା କରିବା, ଯଦି ଭଗବାନଙ୍କର କୃପା ପାଇବା ପାଇଁ ଆମେ ଇଚ୍ଛା କରୁଛେ, ଆମ ନିଜକୁ ନମ୍ରତାର ମାଳିରେ ଆମ ନିଜକୁ ସଜେଇଦେବା, ନମ୍ରତାର ଫୁଲରେ ସଜେଇଦେବା, ତେବେ ଯାଇକି ଆମେ ଉପଲବ୍ଧି କରିବା ତାଙ୍କର କୃପା, ତାଙ୍କର ଆଶୀର୍ବାଦ। ବିଶ୍ୱାମିତ୍ର ଖୁସି ହେଇଯାଉଛନ୍ତି ଦୁଇ ଜଣଙ୍କ ପାଇ, ଏବଂ ଜାଣିପାରୁଛନ୍ତି ନିଶ୍ଚିତ ଭାବରେ ଏମାନେ ଅଧର୍ମକୁ ବିନାଶ କରି ଧର୍ମର ସଂସ୍ଥାପନା କରିବେ। ତେଣୁ ପ୍ରିୟ ସଜ୍ଜନ, ଆମକୁ ମଧ୍ୟ ଆମ ପ୍ରତିଟି ପରିବାର ଭିତରେ ଧର୍ମ କେମିତି ଆମ ପରିବାର ଭିତରେ ପ୍ରତିଷ୍ଠା ହେବ, ଆମ ଜୀବନରେ ପ୍ରତିଷ୍ଠା ହେବ, ତାହା ମଧ୍ୟ ଆମକୁ ଚିନ୍ତନ କରିବାକୁ ପଡ଼ିବ। ଏ ଚିନ୍ତନକୁ ଦୃଢ଼ୀଭୂତ କରିବା ପାଇଁ ହେଲେ ଗୋଟିଏ କଥା, ତାଙ୍କ ନାମରେ, ତାଙ୍କ ପ୍ରେମରେ ମରିଯାଅ, ଏବଂ ଆନନ୍ଦରେ ଏ ସେବକ ଗୋପାଳ ସହିତ କୁହନ୍ତୁ, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଭଜୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଭଜୁ ଥାରେ ବ୍ୟଥା ଭଜ ମନ ଭଜ ମନ ଭଜ ମନ ରାଧେ ରାଧେ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଭରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଭରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଘରୁ ଥାରେ ବ୍ୟଥା।